ए कथाटा केवल अनुगुण लोक आउ ताजर लोक ही बुझी पारिबे माने तमे गुटे नुवा ड्रेस टिए किनिजो केते सौकु सुंदर रे सजाई किरि बाहर को जाइजो किंतु 2 घंटा जाइथिबो कि नाही से ड्रेस तारे एत्ते डस्ट लागथिबो जे तमकु देखले लागियो कि 15 दिन जाके ड्रेस टिको धुइनो माने से ड्रेस ता माने तमे देखले ताकु माने दुख लागिबो कि म एडा संगे संगे किडी किने आनथिले रे पिंधि जाउ तमे ताकु सेकंड टाइम पिधिबोनी माने माने सखाले पिनि के जाइथिबो संध्या ड्रेस पिंधिया पई छावन माने इंडिया अवस्था जाइथिबो लागि ଭୁଲରେ ପଳାଇ ଯାଇଥିବ ଯଦି ଆମର ଏଇ ଲାଇନ୍ ଯୋଉ ବାଇପାସ୍ ଲାଇନ୍ ଆଉ ସେଇ ବରପାଳ ଲାଇନ୍ ଆଡ଼େ ପଳେଇଥିବ ତୋର ତ ତମର ଗଲା ଏ ଡ୍ରେସ୍ଟି ଆଉ ନୂଆ ଡ୍ରେସ୍ ନାହିଁ ଏ ଲାଗିବ କି ପୁଛା ମାରା ହଉଥିବ ଘରର ଡ୍ରେସ୍ଟା ଏଇଟା ମାନେ ଆଉ ଯଦି ଭୁଲରେ ହ୍ୱାଇଟ୍ ଡ୍ରେସ୍ ବି ପିନ୍ଧି ଦେଇଛ ଲାଗିବ କି କଳା ଡ୍ରେସ୍ ଉପରେ ହ୍ୱାଇଟ୍ ସ୍ପଟ୍ ମାର ଲଗା ହେଇଛି ହେଲା କଳା ଡ୍ରେସ୍ ଉପରେ ହ୍ୱାଇଟ୍ ସ୍ପଟ୍ ହେଲା ଧଳା ଡ୍ରେସ୍ କୋଉ ଆଙ୍ଗେଲ୍ରୁ ବି ଲାଗିବନି ବାହାରେ ରହୁଥିବା ଲୋକମାନଙ୍କର କିଛି ଯାଏସ୍ ନାହିଁ ସେମାନେ ଗୋଟେ ଡ୍ରେସ୍କୁ 2-3 ଦିନରୁ ଅଧିକା ବି ପିନ୍ଧି ଦେଇପାରିବେ କିନ୍ତୁ ଆମେ ଅନୁକୂଳ ଚାଲିଛିରେ ଲୋକ ଗୋଟେ ଡ୍ରେସ୍କୁ ଗୋଟେ ଓଳାରୁ ଆଉ ଅଧିକା ପିନ୍ଧି ପାରିବୁନି ଆମ ଲୋକମାନଙ୍କର ହୁଇଲି ସର୍ଫ ଏକ୍ସେଲ୍ କ'ଣ କ'ଣ ଟାଇଡ଼ି ଏହା ସବୁ ହିଁ ବେଶୀ ଖର୍ଚ୍ଚ ହଉଥିବ ତମେ ତ ଖାଲି ରେଗିଡ଼ି ରେଗିଡ଼ି ସଫା କରିବାକୁ ଦିନ ଯାଉଥିବ ଆଉ କିରା ଆଇ ହଉ ମା